जाई खाली एमती बजार बुलिब ना घरे कौन धंदा लगेब घरे तो केते धंदा करुछि अर्थात किछि बड़ा बिल्कुल जଣା पड़ुନି से समकर माती मोकर को कथा कहतला एमिति सब कथा ए देखुना तुमको हाथ तो धरी दिबारे आज को प्राय केते दिन हो एले काई छुट्टा बरोबरी हम दिदा ଆମର ଦିଟା ହେଇଥାନ୍ତା କେତେ ଆନନ୍ଦ ଲାଗନ୍ତା କିଛି ଏଇଟା କେବେ ମୂର୍ଖ ଲୋକ ଚାଲ ମା ତମ ଘରକୁ କନ୍ୟା ହେଇ ଆସିବାର ଛଅଟି ମାସ ଏବେ ଏଥିରେ କୋଉଠୁ ହଳେ ପିଲା ଆଣିଥାନ୍ତି କାହିଁକି ରାଜରେ ବଡ ବଡ ଯାଇ ଯାଉଛ କହିଲ କପା ଏଇ ଆମ ପଇସା ବଡ଼ ସବୁ ପ୍ରାୟ 8 ମାସ ସେ କେମିତି ଦୁଇ ଥର ଯୋଡ଼ିଥିଲା ମୋ ଆଗରେ ଗେଲା କରୁଥିଲା ଭଉଣୀ ପୁଅ ଭଣଜା ହେ ତମକୁ ଖାଲି ପରୀକ୍ଷା କରୁଛି ନା ତମେ କେମିତି ରସିକ ଚତୁରୀ ଅଭିମାନୀ କଥା କହିବି आले सुना मैं तुम्हारा बोलते बोली स्वामी আমার তো ছোটে এমনি যদি পদ ছড় অভিমান তাহলে কাহা সঙ্গে রসালা কথা ভিতরে ভুল ହେଲା ମୋର ভুল ହେଲା আস এটা তো কান ধরলি ଆଗେ କୁହ କୋଉ ଧନ୍ଦା ଲଗେଇବ ଧନ୍ଦା କଥା ତ ସବୁ ଧନ୍ଦା ହଉଛି ସେ ଗୁଡାକ ଏଇନା କାହିଁକି ତୁମେ ଧୈର୍ଯ୍ୟ କହିଲ କପଡ଼ା ରାଗ ଅଭିମାନ କରୁଥିଲି ନା ଯୋଉଟା ଦି ପଇସା ଆଣିଛ ଧରିଲ ହେଲେ ଘର ଚଳିବ କିପରି ଚଳେଇନେବି କପଡ଼ା ସବୁ ଚଳେଇନେବି ଆମେ କୁଶପୁରୀ ଗାଁର ଦେଖିବ ମାଇକି ତମେ ଆଗକୁ ଯେତେବେଳେ ଖାଲି ଅଦଳରେ ଆଇଲେ ନା ସେତେବେଳେ ଦେଖିବ ତମ ଦେହ ମୁଣ୍ଡ ଆଣ୍ଠୁ ଗଣ୍ଠି ଅଳଙ୍କାରେ ବୁଝିଲା ନା ଭଲ କରି ବୁଝେଇଦେବି ଆଉ ବୁଝେଇବି କଣ ମୋର ରୂପ ସାହସ ବଳ ଦେଖି ରାକ୍ଷସ ରାଜା ମୋ ପାଇଁ ଗୋଟେ ଆସନ ଖୋଲୁଛି ସେଇଟା ହେଲା ସେଇ ଆସନ ମାରିছে ଯେତେବେଳେ କେତେବେଳେ ସନ୍ଧ୍ୟା ସମୁଦ୍ର ମାରିବ ବୁଝିଲି ନା ସେତେବେଳେ ଦେଖିବ
ତମର ଦେହ ମୁଣ୍ଡ ଆଣ୍ଠୁ ଗଣ୍ଠି अलंकार देती सबसे तुम्हें कहते हो कि रेंज में मुस्लिम आइए सुनो तुम्हें सत्य कहूଛ ना बुल्ला संग बोली ମୁଁ ଆଗରେ ମିଛରେ ତମ ଭାବନାର ସବୁବେଳେ ଛୁଆ ସାରା ପୋଖରୀ ଗାଇ ପଡେ ମୁଁ କହୁଛି ଯାହା କରିବି ଆଉ ଡେରି କର କାହିଁକି ଯାଉନ ସେ ପର୍ଯ୍ୟନ୍ତ ନେଇକରି ଆସିବ ନେଇକରି ଆସିଲେ ନା ଆମେ ତା ଘର ଭିତରେ ସାଇତି ରଖିବା ଦରକାର ନେଇଯିବନି এই সঙ্গে সঙ্গে লড়ি লাগু পত্র আনবি যাইছিল বাই ଶୁଣ ବଡଲା ଫେରେ ନଡ଼ିଆ ଫେରେ କାହା ସାଙ୍ଗରେ କିଛି ହବନି ସତରେ ସତରେ ପଛରେ ରହି ଆଗେ ନେଇ ଆସିବ ମୁଁ ତୁମ ବାଟକୁ ସାବୁନ ପରି ଚାହିଁ ରହିଛି ଦଳି ଲড়ି ନାଡ଼ି ଉଠେଇ ଆଣି तू पेड़ ढीला ढीला रूप झुकी किए दिला खाया तू ढीला ढीला रूप झुकी किए दिला गोला ने कुछ बोली आला मेला मेला झुकी किए देना पापा किलो किए देना ऊपर से मेला ଆମର ତାଙ୍କୁ ସେ କବିତା ମିଳିଗଲେ ନା 108 ମେଣ୍ଢା ମିଳିଗଲେ ମା